মনা পুয়া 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 রাখিব পুয়া রাখিব পুয়া রাখিব হ্যাঁ হ্যাঁ পুয়া মনা পুয়া রাখিব পুয়া রাখিবি না পুয়া রাখিব মনা মনা পুয়া রাখিব না কাহানি দেব তাকে দেবি এমতি কোন ভাই রাখুছু ଭଲ ନା ଦେବେ ବଡ ପ୍ରଧାନ କିଛି ଖରାପ ନା ଦେବେନି ଅଗଲା ତା ବେଟା କଲ লিখା ସେ ପଛ କହିବେ ତମକୁ ଲାଗଲା ଗ୍ଲାସ ସୁହାନି ବିରି କହୁଛେ ନା ନାଇଁ ନାଇଁ ଆସେ ଶୁଣ ଖାଲି ପୁଅ ବୋଲି କହିଲେ ଜାଣିପାରିବନି ଆକିଲା ଯେ କଣ କହିବି ଜାଣିଛୁ ତୋ ନାଁ ମୁଁ ଦେବି ମାଇପୋ ପୁଅ କିଲା ମାଇପୋ ପୁଅ ଏ ପପୁ ଆଦଲ ମୁଇକା କି ତମନା ତମ ତମ ତରା କୁନ୍ତ ମୁକିଲା ତୋତେ କଣ ଡାକୁଛନ୍ତି ତମକୁ କିଲା ଜାଗା କୁନ୍ତି ମୋତେ କି ଡାକୁଛି ହଁ ମୋତେ ମଣିଆ ମା ଡାକୁଛି ମଣିଆ ମୁଁ କିଲା କିବି ତୁଇ ହଁ ଆଜ୍ଞା ଡାକିବି ମାଲିକ ସାହୁ ମୁଁ ହେୟା ରାଖିବି ଆଉ କଣ ଡାକିବି ମୁଁ ଡାକିବି ବିତି ମୁଆ ମିଲସୁନୁ ହଁ ବଡ ପ୍ରଧାନ ଧରିଛନ୍ତି ଟାକି ଶୁଣୁ ଦେଖେ ସମସ୍ତେ ଡାକିବେ ପଦନା ମୁଁ ପଦ କିନା ନିବେ ମୁଁ ଡାକିବି ନା ସେ ଡାକିବି ଯେ ଡାକିଲା ଭାଇ ପପୁ ଡାକିବେ ସେ ଭାଇ ପପୁ ଡାକିଲା ଡାକିବେ ଏ ବିତି ମୁଆ ଏ ମାଇପୋ ପୁଅ ଏ ବିତି ମୁଆ ଶୁଣ ଶୁଣ ହେଲା ଏ ମାଇପୋ ପୁଅ ଶୁଣ କିଲ କିଲା ଆଉ Gado mah to kan. ତୁ ତ କାମ କରିବୁ Ke kamu sui sui rumah. ହଉ ମୁଁ କହିବି ଆଉ ବାଙ୍କି ୟାର ମୁଣ୍ଡରେ ଗୋଟେ ଗଛ ଅଛି କୋଉ କଲେ ବାକି ଦିଆର ହଁ Ganesh. ଗଣି ନବୁର ଦିଆର ଯୋଉଟା ଲାଷ୍ଟ ହବ ଏଟା ଗୋଟେ ବଡ ଗଛଟେ ଅଛି ହଉ ଦେଲା ଏ ଗଛଟାକୁ ପୂଜା ପାଠ କରିକି ଆଣିବୁ କିଲା ଯାଉଛି କିଅ କଣ କରିବି ବହୁତ ବାଳିଆ ଗଛଟା ବାୟା ଗଛ ନା ବାୟା ଗଛ କିଏ କରିବି ବାୟା ଗଛ କିନ୍ତୁ ବାଳିଆ ଗଛ ନୁହେଁ ଆଉ କିଏ ଯା ସେ ବାଳିଆ ଗଛ ଏଥିରେ ସବୁ ବହୁତ ଦିଅ ଦେବତା ରହୁଛନ୍ତି ମାନେ ଅସୀମା ପଣ୍ଡା ଅସୀମା ପଣ୍ଡା କିଲା ଯା ରାନୀ ରାନୀ ପଣ୍ଡା ଦେଖିକିରି ହାଣ୍ଡି ପୂଜା ଦେଖିକିରି ରାନୀ ହାଣ୍ଡି ଖୁଲି ଦେଲେ ଏମିତି ରାନୀ ଖୁଲି ଦେଲେ କଥାଟା ଶୁଣ କିଲା ଯା ଏମିତି ବାଗରେ ହାଣିବୁ ଯେ ହଁ ଯେମିତି ଲଙ୍ଗଳ ଇସ ସବୁ ଲାଗିକିରି ହବ ହଉ ନା କିଲା କରିବି କେତେ ଥର କହିବି ତତେ ଏମିତି ବାଗରେ ହାଣିବୁ ଗଛ ହଁ ତାକୁ ଯେମିତି ଲଙ୍ଗଳ ଇସ ଲେଖଲା ମୁଁ ଲାଗଲା କିଲା ଯା ଯାଇ ତ ବିପଦେ ମଥା ବିରେ ବଇଛି ମଥା ଦବ ବଇନ୍ତି ମତେ କହିतो ଲେଖଲା କିଲା ଯା ମତେ ନଙ୍ଗଳା ହଉନି କହିବି କିଲା ଯା ଲଙ୍ଗଳ ଲଙ୍ଗଳ ଓହୋ ଲଙ୍ଗଲ କି ଓହୋ ହୋ ଲଙ୍ଗଲ ହେଇ ହେଇଟା କଲମ କରିନି ଯା ଗଛ ହାଣିକି ଆଣ ପଣା ଦେ ଆମ ପୂଜା ପାଠ କର ତମେ ଏଇ ଦେଖାଇ କି ଆଜ୍ଞା ନୂଆ ହେଇଥିଲା ଜାଣିଲ ନାଇଁ ନାଲକୋ ପ୍ଲାଣ୍ଟରୁ ତୁ ଭାଇ ତମେ କି ନାଇଁ ନାଇଁ ଆମ ପ୍ରଧାନଙ୍କର ଏଇଟା ଚାଲିଛି କାମ ନା ସେ ନେଇକି ଆସିଥିଲେ ଟିକେ ତାଡ଼ କରିଦେବୁ ଆଉ ତମର କିଛି ତମର ବାକି କିଆର ମୁଣ୍ଡରେ ମୁଗୁନି ପତ୍ର ଦି ଚାରିଟା ଅଛି ତ ପସନ୍ଦ ହେଲା ଏଇଟାରେ ଟିକେ ତାଡ଼ କରିଦେବୁ ହେଇଥିଲା ମୁଁ ଦେଖିଲେ ତମର ଥୁତାଲା ସବୁ ହଁ ହଁ ମୁଁ କହିଲେ ପସଲା କିଛି ନାହିଁ ଓ ଏଇ না এই কলে এই দে ଅଛି ନା? এই দে এই পালে হ্যাঁ Ai. Saka jorar thiba. এই কলে বলে Saka jorar thiba. এই বলে নি পছলা পছলা Chali. Gloria Arroyo. Ama, yo arini. ଖାଇବୁ ନା ଆଉ ତୁ ତ ଉଲ୍ଟା କାମ ଗୁଡାକ କରୁଛୁ
ଆକା ଆଗରୁ କରିବି ଏ ଗଲୁ ପୁଣି ତୁ ବି କହୁଛୁ ନେଇ ଯାବି ମୁଁ ନେଇ ଲାଗି ସେମିତି ନାହିଁ ଲଙ୍ଗଳ ବନେଇକି ଦେଇକି ଆସିବ ହଁ ଆଉ ତୁ ନେଇ ଯାବୁ ଏ କାଲି